ନଥିଲା। ଶେଷରେ ସେହି ଦିବ୍ୟ ପଥର କେଉଁଠି ଅଦୃଶ୍ୟ ହୋଇଗଲା ଏବଂ ଭଗବାନ କାହିଁକି ଅଧାଗଢ଼ା ମୂର୍ତ୍ତିରେ ପରିବର୍ତ୍ତିତ ହୋଇଗଲେ। ଏହି କାହାଣୀ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ଆରମ୍ଭ ହୋଇଥାଏ। ସେ ଜାଣିବାକୁ ପାଇଲେ ଯେ ଓଡ଼ିଶାର ଘଞ୍ଚ ଜଙ୍ଗଲରେ ଭଗବାନ ବିଷ୍ଣୁ ସାକ୍ଷାତ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ରାଜା ନିଜ ମନ୍ତ୍ରୀ ବିଦ୍ୟାପତିଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ଜଙ୍ଗଲରେ ବୁଲି ବୁଲି ଶବର ସର୍ଦ୍ଦାର ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଗଲେ, ଯିଏ ଗୁମ୍ଫାରେ ଗୁପ୍ତ ଭାବରେ ନୀଳମାଧବଙ୍କ ପୂଜା କରୁଥିଲେ। ବିଦ୍ୟାପତି ସର୍ଦ୍ଦାରଙ୍କ ଝିଅଙ୍କୁ ବିବାହ କଲେ ଏବଂ ଜିଦ୍ କରି ଗୁମ୍ଫା ଦେଖିବା କଥା ମନାଇ ନେଲେ। ସର୍ଦ୍ଦାର ସର୍ତ୍ତ ରଖିଲେ ଯେ ସେ ତାଙ୍କ ଆଖିରେ ପଟି ବାନ୍ଧି ନେଇଯିବେ, କିନ୍ତୁ ବିଦ୍ୟାପତି ଚାଲାକି କଲେ। ସେ ରାସ୍ତାରେ ଲୁଚାଇ ସୋରିଷ ମଞ୍ଜି ପକାଇଗଲେ। କିଛି ଦିନ ପରେ ଯେତେବେଳେ ବର୍ଷା ହେଲା, ସୋରିଷ ଗଛ ଉଠିଗଲା ଏବଂ ବିଦ୍ୟାପତିଙ୍କୁ ଗୁମ୍ଫାର ରାସ୍ତା ମିଳିଗଲା। ସେ ତୁରନ୍ତ ରାଜାଙ୍କୁ ଖବର ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ବିଶାଳ ସୈନ୍ୟବାହିନୀ ନେଇ ଅହଙ୍କାରର ସହ ଭଗବାନଙ୍କୁ ନେବା ପାଇଁ ପହଞ୍ଚିଲେ, କିନ୍ତୁ ସେ ସେଠାରେ ପହଞ୍ଚିବା ମାତ୍ରେ ନୀଳମାଧବଙ୍କ ମୂର୍ତ୍ତି ସବୁଦିନ ପାଇଁ ଅଦୃଶ୍ୟ ହୋଇଗଲା। ଭଗବାନ ନିଜ ଭକ୍ତ ବିଶ୍ୱାବସୁଙ୍କ ସହ ହୋଇଥିବା ବିଶ୍ୱାସଘାତକତା ଏବଂ ରାଜାଙ୍କ ଅହଙ୍କାର ଯୋଗୁଁ ଅସନ୍ତୁଷ୍ଟ ଥିଲେ। ରାଜା କାନ୍ଦି କାନ୍ଦି କ୍ଷମା ମାଗିଲେ